ଜୁହାର ନମସ୍କାର, ଏଇଟା ହେଉଛି ଆମ ଜିଏମ୍ ୟୁନିଭର୍ସିଟି। ମୁଁ ପହଞ୍ଚିଗଲି ମୋର ସାଙ୍ଗମାନଙ୍କ ସାଙ୍ଗେ। ତାପରେ ଦେଖୁନ ଆଜି ଅଛି ଗଙ୍ଗାଧର ମେହର ଜୟନ୍ତୀ, ବହୁତ ସୁନ୍ଦର ରଙ୍ଗୋଲି ହେଇଛି, ତାପରେ ପୋଷ୍ଟର ମାନେ ମରା ହେଇଛି, ଚାଲୁନ ଭିତରକେ ଯିମା। ତ ଇନ୍ ଲେଖାଇଛି ସୁସ୍ୱାଗତମ, ଚାଲୁନ ଭିତରକେ ଯିମା। ଦେଖୁନ ଆମର ଆଜି ଗେଷ୍ଟ ଅଛନ୍ କୃଷ୍ଣ କେଶବ ଷଡ଼ଙ୍ଗୀ ସାର, ବହୁତ ସୁନ୍ଦର ସ୍ପିଚ୍ ଦେଉଛନ୍, ବହୁତ ଛୁଆ ବି ଆସିଛନ୍। ତାପରେ ସବୁ ପ୍ରୋଗ୍ରାମ ସରିଲା, ତାପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ତାପରେ ଆମକେ ଦେଲେ ସିଙ୍ଗଡ଼ା ପୋରା ଓ ମିଠା, ତାପରେ ମୁଇଁ ଆଉ ମୋର ସାଙ୍ଗ ଦୁହେଁ ମିଶିକରି ଖାଇଲୁ। ତାପରେ ବହୁତ ଧୂପରେ ହେଇଯାଇଥିଲା, ତ ସେଥିଲାଗି ବ୍ଲଗ୍ଟା ସରେଇ ଦେଲୁ, ଆଉ କ୍ଲାସ୍ ବି ନାଇଁଥିଲା। ତ ଏନ୍ତା ନୂଆ ନୂଆ ବ୍ଲଗ୍ ଦେଖ୍ବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ।